ଆମ ଓଡ଼ିଶାରେ ଘର ମାନଙ୍କରେ ଭାଗବତ ପଢ଼ା ହେଉଛି ବୋଲି ଆମେ ସମସ୍ତେ ଜାଣିଛେ। ଆମେ ଇଏ ବି ଜାଣିଛେ ଯେ ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି। କିନ୍ତୁ ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଯେ ଜଗନ୍ନାଥ ଦାସଙ୍କ ତାଙ୍କର ଜନ୍ମ ଆଉ କିଛି ତାଙ୍କର ପ୍ରସିଦ୍ଧ କାହାଣୀ ବିଷୟରେ। ତ ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟ ଓ ଭକ୍ତି ପରମ୍ପରାର ଏକ ଅମର ନାମ। ସେ 16ଶ ଶତାବ୍ଦୀରେ କପିଳେଶ୍ୱର ପୁରୀର କପିଳେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର ଭକ୍ତ ମଧ୍ୟ ଥିଲେ। ଶିଶୁବେଳୁ ସେ ଶାସ୍ତ୍ର, ବେଦ, ପୁରାଣ ଓ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। କିନ୍ତୁ ତାଙ୍କର ସର୍ବାଧିକ ମହତ୍ତ୍ୱ ହେଉଛି ସେ ଶ୍ରୀମଦ୍ ଭାଗବତକୁ ସରଳ ଓଡ଼ିଆ ଭାଷାରେ ଅନୁବାଦ କରି ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇଥିଲେ। ଏହି ଗ୍ରନ୍ଥଟି ଓଡ଼ିଆ ଭାଗବତ ଭାବେ ପ୍ରସିଦ୍ଧ। କଥା ଅଛି, ଶ୍ରୀମନ୍ଦିରରେ ସେବା କରୁଥିବା ସମୟରେ ଶ୍ରୀ ଜଗନ୍ନାଥଙ୍କ କୃପାରେ ତାଙ୍କୁ ଭାଗବତ ରଚନାର ପ୍ରେରଣା ମିଳିଥିଲା। ସେ ଅହଙ୍କାର, ଜାତିଭେଦ ଓ ଅଜ୍ଞାନକୁ ତ୍ୟାଗ କରି ଭକ୍ତି, ପ୍ରେମ ଓ ଜ୍ଞାନର ପଥ ଦେଖାଇଥିଲେ। ଆଜି ମଧ୍ୟ ଓଡ଼ିଶାର ଗାଁ ଗାଁରେ ଭାଗବତ ଟୁଙ୍ଗିରେ ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ାଯାଏ। ଏହା ତାଙ୍କର ଅମର ପ୍ରଭାବର ପ୍ରମାଣ। ଜଗନ୍ନାଥ ଦାସଙ୍କର ଗୋଟିଏ ପ୍ରସିଦ୍ଧ କାହାଣୀ ଅଛି ଯେ ଏକଦା ପୁରୀ ଶ୍ରୀମନ୍ଦିର ପାଖରେ ବସି ଶ୍ରୀମଦ୍ ଭାଗବତକୁ ଓଡ଼ିଆ ଭାଷାରେ ଲେଖୁଥିଲେ। ସେ ଦିନରାତି ଭଗବାନଙ୍କ ନାମ ଜପ କରି ଲେଖାରେ ଲୀନ ରହୁଥିଲେ। କିନ୍ତୁ କିଛି ପଣ୍ଡିତ ଲୋକ କହିଲେ, ଏକ ସାଧାରଣ ସେବକ କେମିତି ଭାଗବତ ଲେଖିପାରିବ? ଏହା ତ ମହାପଣ୍ଡିତଙ୍କର କାମ। ସେମାନେ ଜଗନ୍ନାଥ ଦାସଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ। କହିଲେ, ଯଦି ତୁମ ଲେଖା ସତ୍ୟ ଓ ଭଗବାନଙ୍କ ଇଚ୍ଛା ତେବେ ଶ୍ରୀ ଜଗନ୍ନାଥ ନିଜେ ପ୍ରମାଣ ଦେବେ। ଜଗନ୍ନାଥ ଦାସ ଭୟ କଲେନି। ସେ ଭାଗବତ ପୁସ୍ତକଟିକୁ ନେଇ ଶ୍ରୀ ଜଗନ୍ନାଥଙ୍କ ଚରଣରେ ରଖି କହିଲେ, ହେ ପ୍ରଭୁ, ମୁଁ କେବଳ ତୁମ ଦାସ। ଯଦି ଏହା ତୁମ ଇଚ୍ଛା ତେବେ ସତ୍ୟ ପ୍ରକାଶ କର। କଥା ଅଛି, ସେହି ରାତିରେ ଭଗବାନ ଜଗନ୍ନାଥ ସ୍ୱପ୍ନରେ ସେବକଙ୍କୁ କହିଲେ, ଏହି ଭାଗବତ ମୋହର କୃପାରେ ଲେଖାଯାଇଛି। ପରଦିନ ସମସ୍ତେ ଏହା ଶୁଣି ଆଶ୍ଚର୍ଯ୍ୟ ହେଲେ ଓ ଜଗନ୍ନାଥ ଦାସଙ୍କୁ ସମ୍ମାନ ଦେଲେ। ସେଦିନଠାରୁ ଓଡ଼ିଆ ଭାଗବତ ଗାଁ ଗାଁରେ ପ୍ରଚାରିତ ହେଲା। ଏଥିରୁ ଶିକ୍ଷା ମିଳେ, ଭକ୍ତି ଓ ନିଷ୍ଠା ଥିଲେ ଭଗବାନ ସ୍ୱୟଂ ସାହାଯ୍ୟ କରନ୍ତି। ଜାତି, ପଦ, ବିଦ୍ୟା ନୁହେଁ, ଭକ୍ତି ହିଁ ସର୍ବୋପରି।